ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଆଜି ବନେଇବା ଗୋଟେ ଗ୍ରୀନ୍ ଆଉ ହେଲ୍ଦି ଜୁସ୍। ସେଥିପାଇଁ ନେଇଛି ମୁଁ କିଛି ଧନିଆ, ହଳଦୀ ଆଉ ଆମଲା, ପୁଦିନା, ପାଳଙ୍ଗ ଶାଗ, ଗୋଲମରିଚ, ଅଦା। ଏସବୁକୁ ଆମେ ଭଲସେ ଧୋଇକି ଗୋଟେ ଗ୍ରାଇଣ୍ଡରରେ ପକାଇବା। ପ୍ରଥମେ ନେଇଛି ମୁଁ ଧନିଆ, ପାଳଙ୍ଗ ଶାଗ, ତାପରେ ନେଇଛି ଅଦା, ତାପରେ ନେଇଛି ହଳଦୀ, କଞ୍ଚା ହଳଦୀ। ଶୀତ ଦିନେ ବହୁ ମାତ୍ରାରେ ମିଳେ। ଶୀତ ଦିନର ଫାଇଦା ଉଠାନ୍ତୁ ଏଇ ଜୁସ୍ ପିଇକି। ଏବେ ନେଇଛି ମୁଁ ଆମଲା, ପୁଦିନା, ତାପରେ ନେଇଛି ଗୋଲମରିଚ, ତାପରେ ନେଇଛି ମୁଁ ଅଧା ଚାମଚ ଗୁଡ଼। ସେଥିରେ କିଛି ପାଣି ମିଶାଇ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଫୁଲ୍ ହେଇଗଲା ପାଣି। ଏବେ ଦେଖନ୍ତୁ, ଆମ ଗ୍ରୀନ୍ ଜୁସ୍ ପୁରା ପୁରା ଫାଇନ୍ ହେଇକି ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ଭଲସେ ଛାଣି ନେବା। ତାପରେ ଆମେ ତାକୁ ପିଇପାରିବା କିମ୍ବା ଫ୍ରିଜରେ ବି ଆପଣ ଥୋଇକି ଷ୍ଟୋର୍ କରିପାରିବେ। ଛୋଟ ପିଲାଙ୍କୁ ମଧ୍ୟ ଦେବେ। ସ୍କୁଲ ଯିବା ପୂର୍ବରୁ ଯଦି ସବୁଦିନ ଲେଟ୍ ହେଇଯାଉଥାଏ ଏସବୁ କାମ କରିବା ପାଇଁ, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ମଧ୍ୟ ଷ୍ଟୋର୍ କରିପାରିବେ। ୟାକୁ 2 ପିସ୍ ଟିକେ ପାଣି ମିଶାଇକି ଛୋଟ ପିଲାଙ୍କୁ ବି ଦେବେ, ଆପଣମାନେ ବି ପିଇବେ ସମସ୍ତେ। ଦେହ ପାଇଁ ବହୁତ ଭଲ। 2-4 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ। ସବୁଦିନ ଆମକୁ ବ୍ୟସ୍ତବହୁଳ ଜୀବନରେ ଟାଇମ୍ ହୁଏନି, ସେଥିପାଇଁ ଆମେ ଏମିତି ଷ୍ଟୋର୍ କରି ରଖିଦେଲେ ଆମକୁ ଟିକେ ଇଜି ହେଇଯାଏ। ତାକୁ ଆମେ ଏୟାର ଟାଇଟ୍ କରିକି ରଖିଦେବା। ତାକୁ ଗୋଟେ କଭର୍ ଦେଇକି ଆମେ ଫ୍ରିଜରେ ନେଇ ଷ୍ଟୋର୍ କରିଦେବା। ନେଇ ଫ୍ରିଜର ଭିତରେ ରଖିବେ, ନଷ୍ଟ ମଧ୍ୟ ହେବନି। 2-4 ଦିନ ପର୍ଯ୍ୟନ୍ତ ନଷ୍ଟ ହେବନି। ତାପରେ ମୁଁ ଅଲଗା କିଛି ବାହାର ଜୁସ୍ କିଛି ବାହାର କରି ନେଇଛି ପିଇବା ପାଇଁ। ଭଲ ଲାଗିଲା।